ଦୟଣା ଗଛର ପତ୍ର ବି ଭଲ ବାସ୍ନା ହୁଏ। ତା ସାଥିରେ ତାର ଫୁଲ ଫୁଟିଲା ପରେ ବି ମଧ୍ୟ ଫୁଲ ଗୁଡ଼ାକ ବହୁତ ବାସ୍ନା ହୁଏ। ତ ସେଥିପାଇଁ ମୋତେ ଦୟଣା ଗଛ ବହୁତ ପସନ୍ଦ। ଆଉ ଦୟଣା ଗଛକୁ ଏମିତି ଆପଣ ଗୋଟେ ପୋଟରେ ଯଦି ଲଗେଇବେ ତ ପୋଟ ପୁରା କଭର କରିଦବ ଯଦି ମଞ୍ଜିକୁ ଆପଣ ଏମିତି ବାହାର କରିବେ। ଯୋଉ ଫୁଲ ଫୁଟିଲା ପରେ ମଞ୍ଜିକୁ ପାକଳ ହବା ପାଇଁ ଜମା ଦେବେନି। ଫୁଲ ଫୁଟିଲା ମାତ୍ରକେ ତାକୁ କଟ୍ କରିବେ। ଆଉ କଟ୍ କଲେ ଦେଖିବେ ସେଇଠୁ କୁଆଁ ସାଇଡ଼ରୁ ବହୁତ ବଢ଼ିଆ ଭାବରେ ବାହାରିବ। ଏମିତି ମୁଁ କାଟିକିରି ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ବଢ଼େଇ ଚାଲିଛି। ଆଉ ଗଛରେ ଯେତେବେଳେ ଅଧିକା ଗ୍ରୋଥ୍ ହେଇଯିବ ବହୁତ ଗୁଡ଼ାଏ ଯେତେବେଳେ ଫୁଲ ଆସିବ ନା ସେଇଟାକୁ ମୁଁ ଭଲସେ ପାକଳ ହବା ପାଇଁ ଛାଡ଼େ। ଆଉ ସେଇ ଫୁଲକୁ ମୁଁ ଷ୍ଟୋର୍ କରିକି ତାର ମଞ୍ଜି ଗୁଡ଼ାକ ରଖେ। ମଞ୍ଜି ଗଛ ପାଇଁ ନୁହଁ ତାକୁ ମୁଁ ରଖିଥାଏ ଖାଇବା ପାଇଁ। କାରଣ ୟାର ମଞ୍ଜିରେ ଆମ ଦେହ ପାଇଁ ବହୁତ କିଛି ଉପକାରୀ ଗୁଣ ଥାଏ ଭରି ରହିଛି। ତ ସେଥିପାଇଁକା ମୁଁ ୟାକୁ ମଞ୍ଜିକୁ ପାଣିରେ ଭିଜେଇକି ଆମର ଚିଆ ଯେମିତି ଗୋଳେଇକି ପିଅନ୍ତି ଠିକ୍ ସେଇଭଳି ଭାବରେ ମୁଁ ୟାକୁ ପିଇଥାଏ। ଆଉ ଏଇଟା ଚର୍ବି କମେଇବା ସହିତ ହେଲ୍ଥ ପାଇଁ ବହୁତ ବଢ଼ିଆ। ଗୋଟେ ହେଲା ସୁମୁତା ମଞ୍ଜି ଆଉ ଗୋଟେ ହେଲା ଦୟଣା ମଞ୍ଜି। ଏଇ ଦୁଇଟି ମଞ୍ଜିକୁ ଆପଣ ଷ୍ଟୋର୍ କରିକି ରଖନ୍ତୁ। ଆଉ ତାକୁ ଚିଆ ସିଡ୍ ଯେମିତି ପିଅନ୍ତି ବା ଯେମିତି ଗୋଳେଇକି ରଖନ୍ତି ରାତିରେ ଭିଜେଇବେ ସକାଳେ ପିଇବେ ବା 2 ଘଣ୍ଟା ପୂର୍ବରୁ ଭିଜେଇବେ ଠିକ୍ ସେହିପରି ଭାବରେ ୟାକୁ ବି ମଧ୍ୟ ବ୍ୟବହାର କରିବେ। ଦେଖିବେ ଆପଣଙ୍କର ସ୍କିନ୍ କେୟାର୍ ଉପରେ ବି ମଧ୍ୟ ୟାକୁ ବ୍ୟବହାର କରିପାରିବେ। ହେଲ୍ଥ ଉପରେ ବି ବ୍ୟବହାର କରିପାରିବେ ବହୁତ ବଢ଼ିଆ। ତ ମୁଁ ୟାକୁ ହେଉଛି ଏମିତି ହିଁ ମୁଁ ତାକୁ ରଖିଥାଏ। କିନ୍ତୁ ଏବେ ଯେହେତୁ ଗଛର ଗ୍ରୋଥ୍ ଉପରେ ଟିକେ ଅଧିକା ନଜର ରଖିବା କଥା ତ ସେଥିପାଇଁକା ମୁଁ ଏସବୁ ମଞ୍ଜି କେତେବେଳେ ସ୍ୱାମୀଙ୍କ ନଜରରେ ଆସିଲେ ବାହାର କରିଦିଅନ୍ତି, କେତେବେଳେ ମୋ ନଜରରେ ଆସିଲେ ଏମିତି ଫୁଲ ଗୁଡ଼ାକ ଟୁଙ୍କିକି ବାହାର କରିଦିଏ। ତ ଏତିକି ଫୁଲ ମୁଁ କଟ୍ କରିଛି ଆଜି କାଟିଛି। ତ ଏଇ ଫୁଲକୁ ଯଦି ମୁଁ ଛାଡ଼ିଥାନ୍ତି ଏଥିରୁ ଅଳ୍ପ ମାନେ ଗୋଟେ ଚାମଚ ଭଳିଆ ବୋଧହୁଏ ଚିଆ ମାନେ ଯେଉଁ ବାହାରିଥାନ୍ତା ତାର ମଞ୍ଜି ଗୁଡ଼ାକ ଚିଆ ମଞ୍ଜି ଭଳିଆ ଯେଉଁ ଛୋଟ ମଞ୍ଜି ପୁରା ଚିଆ ମଞ୍ଜି ଯେମିତି ସେମିତିଆ। ତ ଏ ବହୁତ ଛୋଟ ହେଇକିରି ବାହାରିଥାନ୍ତି। ଦୁର୍ଲଭା ଗଛ ବା ଦୟଣା ଗଛ ଆଉ ଗୋଟେ ହେଲା ସୁମୁତା ଗଛର ମଞ୍ଜି ମୁଁ ତାକୁ ବର୍ଷା ପାଣି ଠାରୁ ଦୂରେଇକି ରଖେ। କାରଣ ମଞ୍ଜି ପାକଳ ହେଇଗଲା ପରେ ଯଦି ବର୍ଷା ହେଲା ନା ତ ସେ ମଞ୍ଜି ଗୁଡ଼ାକ ସେଇଠି ହିଁ ନଷ୍ଟ ହେଇଯାଇଥାଏ। ମାନେ ଯେତିକି ଆମେ ଖାଇବା ପାଇଁ ଯେଉଁ ଭଳିଆ ପାଣିରେ ଭିଜାନ୍ତି ବା ଯେଉଁ ଭଳିଆ ଫୁଲିଥାଏ ତ ସେଇଠି ହିଁ ଗଛରେ ଡରିକା ଫୁଲିକି ନଷ୍ଟ ହେଇଯାଏ। ସେଥିପାଇଁକା ତାକୁ କଲେକ୍ଟ କରି ରଖିଲେ ବହୁତ